ଜୟ ମା ସନ୍ତୋଷୀ। ତ ଆଜି ମୋର ଶେଷ ପାଳି ଶୁକ୍ରବାର କେମିତି ଉଜେଇଲି ଦେଖନ୍ତୁ। ଆଜି ଶୁକ୍ରବାର ପୂଜାର ଶେଷ ପାଳି ଉଦଯାପନ ହେଇଗଲା। ବହୁତ ଭକ୍ତି ଓ ଖୁସିର ସହିତ ଆଜିର ଦିନ କଟିଲା। ତ କ'ଣ ହେଲା ଭିଡ଼ିଓଟି ଆଗକୁ ଦେଖନ୍ତୁ। ତ ମୁଁ ରେଡ଼ି ହେଇକି ଚାଲିଲି ମନ୍ଦିରକୁ। ତ ମନ୍ଦିରରେ ସବୁ ନନା ଏଠି ସଜ ରେଡ଼ି କରିଦେଇଛନ୍ତି ହୋମ ଯଜ୍ଞ ପାଇଁ। ପ୍ରସାଦ ମୁଁ ଘରୁ ବନେଇକି ଦେଇଛି। ତ ମା ସନ୍ତୋଷୀଙ୍କ ଆଶୀର୍ବାଦ ସବୁବେଳେ ମୋ ପରିବାର ଉପରେ ରହିଥାଉ। ଭକ୍ତିରେ କରାଯାଇଥିବା ପ୍ରାର୍ଥନା ନିଶ୍ଚୟ ସଫଳ ହୁଏ ବୋଲି ସମସ୍ତେ କୁହନ୍ତି। ତ ଏଇଟା ମୋର ପୂଜାର ଶେଷ ପାଳି। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ତ ଏଇଠି ନନା ସବୁ ପ୍ରସାଦ ନେଇକି ମନ୍ଦିର ଭିତରେ ଯିବାକୁ କହୁଛନ୍ତି, କିନ୍ତୁ ପରେ ଦିଆହେବ। ପ୍ରଥମେ ଆମର ଚଣା, ଗୁଡ଼, କଦଳୀ ଭୋଗ ଦିଆହେଇଥିଲା ମାଆଙ୍କୁ, ପିଲାମାନଙ୍କୁ। ତାପରେ ଆମର ସବୁ ଦିଆହେଲା ପୁରୀ, ଚଣା ଗୁଡ଼, ତାପରେ ଶାଗ ଭଜା, କ୍ଷୀରି, ତରକାରୀ ସବୁ ରେଡ଼ି କରିକି ମୁଁ ଘରୁ ଆଣିଥିଲି। ତ ଏଇଠି ମାଆଙ୍କୁ ଦେଇଛି। ତ ମାଆର କେତେ ସୁନ୍ଦର ସଜ ହେଇଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୁର୍ଜ ପକାଇଛନ୍ତି ନନା, ସବୁ ରେଡ଼ି କରିକି ରଖିଛନ୍ତି। ତ ଏଇଠି ମୋର ପୂଜା କରିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଦୀପ ବି ସଜା ହେଉଛି। ତ ମୁଁ ଏଇଠି ଦୀପ, ମୋର 16ଟା ଶୁକ୍ରବାର, ତ 16ଟା ଦୀପ ବି ମୁଁ ଜଳେଇ ଦେଲି। ତ ଶୁକ୍ରବାର ପାଇଁ ଚଣା ଗୁଡ଼ ବି ମୁଁ ରଖିଛି। ନନା ଏଇଠି କାଠ ସବୁ ସଜେଇ ଦେଇଛନ୍ତି। ତ ଏଇଠି ମା ସମସ୍ତେ ଭକ୍ତିରେ ଲେଖନ୍ତୁ ଜୟ ମା ସନ୍ତୋଷୀ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି? ତ ଆପଣମାନେ ବି ଶୁକ୍ରବାର ପୂଜା କରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ତ ଏଇଠି ମୋ ଦୀପ ଲଗାଇବାର ଚାଲିଛି। ତ ଏଇଠି ନନା ବି କହିଲେ ବହି ପଢ଼ିବା ପାଇଁ। ତ ମୁଁ ଏଇଠି ବହି ପଢ଼ିଲି। ତା ସହିତ ଦେଖନ୍ତୁ, ନନା କେତେ ସୁନ୍ଦର ହୋମ ବି କରୁଛନ୍ତି। ତ ମୋର ପବିତ୍ର ଅଗ୍ନି ଆହୁତିରେ ମାଆଙ୍କ ନିକଟରେ ସମସ୍ତଙ୍କ ସୁଖ, ଶାନ୍ତି ଓ ଭଲ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରାର୍ଥନା କଲୁ। କୁହାଯାଏ ଯେ ଯଜ୍ଞର ଧୂଆଁ ଓ ମନ୍ତ୍ର ଉଚ୍ଚାରଣରେ ପରିବେଶ ପୁଣି ପବିତ୍ର ହୁଏ ଓ ଘରକୁ ସକାରାତ୍ମକ ଶକ୍ତି ଆସେ। ତ ମାଆଙ୍କ କୃପା ସବୁବେଳେ ଆମ ପରିବାର ଉପରୁ ଓ ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ। ତ ଏଇଠି ମୋର ଯଜ୍ଞ ଚାଲିଛି। କେତେ ସୁନ୍ଦର ଦେଖନ୍ତୁ, ଘିଅ ବି ଦିଆହେଉଛି ଆପଣମାନଙ୍କୁ କେମିତି। ଏଇଠି କୁହାଯାଏ, ଯଦି ଭକ୍ତ ନିଜ ମନରୁ ଅହଙ୍କାର କାଢ଼ି ସତ୍ୟ ଭକ୍ତିରେ ମାଆଙ୍କୁ ଯଦି ସ୍ମରଣ କରନ୍ତି, ତାହେଲେ ମା ସେମାନଙ୍କ ଜୀବନରେ ଆଶାର ଆଲୋକ ବି ଭରି ଦିଅନ୍ତି। ତ ସନ୍ତୋଷୀ ମାଆଙ୍କ ବ୍ରତ ଆମକୁ ଶିଖାଏ ଯେ ଛୋଟ ଛୋଟ ଖୁସିରେ ବି ସନ୍ତୋଷ ଖୋଜିଲେ ବି ଜୀବନ ସୁନ୍ଦର ଲାଗେ। ମାଆର କୃପା ଥିଲେ ଭଙ୍ଗା ମନକୁ ବି ମଧ୍ୟ ନୂଆ ସାହସ ମିଳେ ଏବଂ ସୁଖ ଶାନ୍ତି ସବୁବେଳେ ରୁହେ। ତ ଏହି କଥାରୁ ଆମେ ଜାଣିଲେ, ଜୀବନରେ ଯେତେ ବି କଷ୍ଟ ଆସୁନା କାହିଁ, ଭକ୍ତି ଓ ବିଶ୍ୱାସ କେବେ ବି ଛାଡ଼ିବା ନୁହେଁ। ତ ମାଆଙ୍କ ଆଶୀର୍ବାଦ ଥିଲେ ଘରେ ସବୁବେଳେ ସୁଖ, ଶାନ୍ତି ଓ ଖୁସି ସବୁବେଳେ ରୁହେ। ତ ମାଆଙ୍କର ଗୋଟେ କଥା ଅଛି, କୁହାଯାଏ ଏକ ଭକ୍ତ ନାରୀ ଅନେକ ଦୁଃଖ ଓ କଷ୍ଟ ମଧ୍ୟରେ ମଧ୍ୟ ମାଆଙ୍କୁ ସତ୍ୟ ମନରେ ପୂଜା କରୁଥିଲେ। ତାଙ୍କର ଭକ୍ତି ଓ ବିଶ୍ୱାସ ଦେଖି ସନ୍ତୋଷୀ ମା ତାଙ୍କ ଜୀବନରେ ସବୁ ଦୁଃଖ ଦୂର କରି ସୁଖ ଓ ଶାନ୍ତି ଦେଇଥିଲେ। ପୂଜା ଯଜ୍ଞ ସରିଲାକୁ ମୁଁ ଯାଇଥିଲି, ଗାଈକୁ ଟିକେ ଚଣା ଗୁଡ଼ ଦେଇଥିଲି, ତାଙ୍କଠୁ ଆଶୀର୍ବାଦ ସବୁ ନେଲୁ। ତାପରେ ପୁଣି ଆସି ଯଜ୍ଞରେ ଶେଷରେ ବସିଥିଲୁ। ପୋଡ଼ା ନଡ଼ିଆ ଚାଲିଥିଲା, ଏଇଠି ବହି ପଢ଼ା ବି ଚାଲିଲା। ତ ଏଇଠି ମୁଁ ସମସ୍ତଙ୍କୁ ଆଶୀର୍ବାଦ ନେଇକି ପୂଜାଟି ଆମର ଶେଷ ହେଲା। ସନ୍ତୋଷୀ ମାଙ୍କ ଅର୍ଥ ହେଉଛି ସନ୍ତୋଷ ଦେଇଥିବା ମା। ତେଣୁ ମାଙ୍କୁ ଭକ୍ତିରେ ପୂଜା କଲେ ମନରେ ଚିନ୍ତା କମିଯାଏ ଓ ଜୀବନରେ ଶାନ୍ତି ମିଳେ। କଥାରେ କୁହାଯାଏ, ସତ୍ୟ, ଭକ୍ତି ଓ ଧୈର୍ଯ୍ୟ ସହିତ ବ୍ରତ କଲେ ମା ଭକ୍ତଙ୍କ ମନୋକାମନା ପୂରଣ କରନ୍ତି। ଗୁଡ଼ ଓ ଚଣା ମାଙ୍କ ପ୍ରିୟ ଭୋଗ ବୋଲି ମାନାଯାଏ, ଏହା ଯାହାକି ଭକ୍ତି ଓ ସରଳତାର ପ୍ରତୀକ। ଏଇ ମା ନନା ଏଇଠି ପୂଜା ସାରିବା କାର୍ଯ୍ୟ ହେଲାଣି। ତ ଏଇଠି ସମସ୍ତଙ୍କୁ ନନା ପୋଡ଼ା ନଡ଼ିଆର ଯେଉଁ କଳା ସିନ୍ଦୁର, ସେ ବି ଲଗେଇଦେଲେ। ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ବି ଦେଇଦେଲେ। ଏଇଠି ମୋ ମା ବି ଟିକେ ନେଇଗଲେ ଚନ୍ଦନ ସିନ୍ଦୁର। ସମସ୍ତେ ଏଇଠି ପୂଜା ସରିଗଲାଣି। ଦେଖନ୍ତୁ, ଏଇଠି ମୋ ନନାଙ୍କର ପୂଜା କାର୍ଯ୍ୟ ଚାଲିଛି। ଆମକୁ ଦେଉଛନ୍ତି, ଚାଉଳ ପକେଇକି ଆଶୀର୍ବାଦ କରୁଛନ୍ତି। ତ ଯାହାକି ଘର ପାଇଁ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଦେଇଥାନ୍ତି ଶଙ୍ଖା ସିନ୍ଦୁର, ସମସ୍ତ ବଜାୟ ରହୁ ବୋଲି। ତାପରେ ଆମର ଘରେ ଦେଖନ୍ତୁ, କେତେ ସୁନ୍ଦର ଆମେ ଲଡ଼ୁ ପ୍ରସ୍ତୁତ କରି ନେଇଥିଲୁ ଘରୁ। ଗଜା, ତାପରେ ପୁରୀ, ଡାଲି, ଡାଲମା, ତାପରେ ଶାଗ ଭଜା, ଚଣା ଶାଗର ଭଜା ହେଇଥିଲା। ତାପରେ ତରକାରୀ ହେଇଥିଲା, ଘାଣ୍ଟ ତରକାରୀ। ଏଗୁଡ଼ା ସବୁ ପୂଜା କରିକି ନନା ଶେଷରେ ଆଳତି କଲେ। ତ ମୋ ଚ୍ୟାନେଲକୁ